ଏବେ ତ ସକାଳ ଭଲ ଭାବରେ ହେଇନି, ମାନେ ନାଇଟ୍ ଅଛି, ଦେଖିପାରିବେ। ତ ରୋଷେଇ ତ ଅଲରେଡ଼ି ହେଇଯାଇଛି କମ୍ପ୍ଲିଟ୍। ଏବେ ଯାକେ ତ ମର୍ଣ୍ଣିଂ ହେଇନି। ଲାଷ୍ଟ ଚକୁଳି ମୋର ପଡ଼ିଛି, ସବୁ ଚକୁଳି ମଧ୍ୟ ରେଡ଼ି କରିନେଇଛି। ରୋଷେଇ କରିଛି ଶାଗ ଭଜା, କଦଳୀ ଆଳୁ ଭଜା, ଗ୍ରୀନ୍ ମଟର ଆଳୁ ଗାଜର ଆଉ ବନ୍ଧାକୋବିର ଭଜା, ତା ସହିତ ହୋଇଛି କଲା ଆଳୁ ଭଜା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ବହୁତ ହି ଭଲରେ ଅଛୁ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଆଉ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଶ୍ ତ ସିଓର କହିବି, କ'ଣ ପାଇଁ ନା ଆଜି ପୁରା ମର୍ଣ୍ଣିଂରୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଆଶା କରିବି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ୱାଚ୍ କରିବେ। ଲାଷ୍ଟକୁ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ କାଇଣ୍ଡଲି ସବସ୍କ୍ରାଇବ୍ କରିକି ଯିବେ। ଏବେ ତ ହେଇଯାଇଛି ମର୍ଣ୍ଣିଂ, ଆସିକି ଟାଇମ୍ ହେଲାଣି 6ଟା ପରେ ହେଇଗଲାଣି ଆସିକି। ଆଉ ନାଇଟ୍ରୁ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ଗୁଗଲି ଉଠି ଯାଇଥିଲା, ଯେଉଁଥିପାଇଁ କି ସେ ମର୍ଣ୍ଣିଂରୁ ଆଉ ଥରେ ଶୋଇପଡ଼ିଲା। ତ ବାପା ଯେହେତୁ ନାହାନ୍ତି, ତ ସେଥିପାଇଁକା ବାହାରକୁ କୁଆଡ଼େ ଯାଇଛନ୍ତି ପାଖକୁ, ତ ମୁଁ ସେଥିପାଇଁ ତାକୁ ଜଗିକି ବସିଛି। କ'ଣ ପାଇଁ ନା କେତେବେଳେ ଉଠିଯିବ ତା'ର କିଛି ଗ୍ୟାରେଣ୍ଟି ନାହିଁ। ସେ ଉଠିଲେ ଗାଧୋଇବା ପାଇଁ ଯିବି, ଅଦରୱାଇଜ୍ ବାପା ଆସିଲେ ମୁଁ ଗାଧେଇବି। ତ ସେଥିପାଇଁକା ଏଇଠି ବସିଛି। ଆଉ ଭିଡ଼ିଓଟା ଆଜିକାର ଟିକେ ଡିଫରେଣ୍ଟ ଟାଇପ୍ର ହେବା ପାଇଁ ଯାଉଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କଲେ ଆପଣମାନେ ଲାଷ୍ଟକୁ ସିଓର ଏନ୍ଜୟ କରିପାରିବେ। କ'ଣ ପାଇଁ ନା ଏଇ ଭିଡ଼ିଓରେ ରହିଛି ଆମର କିଛି ରିଚୁଆଲ୍ସ, ଯେଉଁଟାକି ଆମ ଗାଁରେ ପର୍ଟିକୁଲାର ଅଛି। ସେସବୁ ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଟାଇମ୍ ଆସିକି ହେଲାଣି ଏବେ 11ଟା ପାଖାପାଖି। ତ ଗୁଗଲି ସକାଳୁ ତ ଶୋଇପଡ଼ିଥିଲା, ତାପରେ ମୋର ତ ଆଉ ମର୍ଣ୍ଣିଂକୁ କିଛି କାମ ହିଁ ନଥିଲା। ତ କାମ ସରିଲା ପରେ ଗାଧୁଆ ପାଧୁଆ ହେଇଯାଇଥିଲା। ହଁ, ଆଉ ଗୁଗଲି ପାଖରେ ଟିକେ ବସିଲି। ଆଉ ଏମିତି ସକାଳେ ଟିକେ ଗାଧେଇଥିଲି, ପୁଣି ଚୁଟି ବି କ୍ଲିନ୍ ଯେହେତୁ କରିଥିଲି, ଟିକେ ଥଣ୍ଡା ଥଣ୍ଡା ଲାଗିଲା, ବହୁତ ଶାନ୍ତି ଲାଗିଲା ଟିକେ। ୟା ପାଖରେ ମୁଁ ଗଡ଼ିଲା ବେଳକୁ ଇଏ ଉଠିଗଲା। ଯାହା ବି ହଉ, 9:30 ପାଖାପାଖି ଉଠିକି ତାର ଗାଧୁଆ ପାଧୁଆ ଖାଇବା ୟାଙ୍କର ସବୁ ସରିଯାଇଛି। ମୁଁ ସକାଳେ ତ ଯେମିତିକି ଚକୁଳି ଦେଖିଥିଲେ ବନେଇଥିଲି, ତ ସେଇ ଚକୁଳିରୁ ଟିକେ ଖାଇ ଦେଇଥିଲି। ଆଉ ଏବେ ତ ହଲ୍ ଡେ କିଛି କାମ ନାହିଁ, ପୁରା ବୋରିଂ। ଆଉ ଗୁଗଲି ତ ଯେହେତୁ ମର୍ଣ୍ଣିଂରୁ ଶୋଇକି ଉଠିଯାଇଛି, ଏବେ ଆଉ ସେ ଟୋଟାଲ୍ ଶୋଇବନି। ତ ଶୋଇବାର ବି ପ୍ରଶ୍ନ ନାହିଁ, ଖାଲି ବୋର୍ ହେବା କଥା ଆଉ ଯେତେ ଇରିଟେଡ଼୍ ହେଇପାରିବେ ଉପରେ। କ'ଣ ପାଇଁ ନା ସେ ଟୋଟାଲି ମୋ କଥା ଶୁଣିବନି, ଏପଟ ସେପଟ ହେବ, ଦୁନିଆ ବଦମାସି କରିବ। ଆଉ ତାକୁ ହଲ୍ ଡେ ଖାଲି ଦେଖିବାର ଅଛି। ଆଉ ତ ଯେହେତୁ ଏପଟ ସେପଟ, ସେ ମଧ୍ୟ ଟିକେ କିଛି ଖାଇବା ପିଇବା କରୁନି ଭଲରେ। ତ ଜଣେ ଦହିବରା ଭାଇନା ଏବେ ଜଷ୍ଟ ଆସିଥିଲେ, ତାଙ୍କ ପାଖରୁ ରଖିଦେଇଛି। ତ ସିଏ ସେଇଟା ବି ଖାଇଲାନି, ରଖିଦେଇଛି। ଦେଖିବା କେତେବେଳେ କ'ଣ ଖାଇଲା ବେଳକୁ ସେୟାର କରିବି। ଆଉ କେଉଁଟା ଏଇଠି ଦେଖ ତ ଗୁଗଲିର ଲୋ କ'ଣ। ହଁ, ସିଏ ରହିବ ମାନେ ଏମିତି ହେବ, କେଁ ପେଁ ପାଁ। ତ ଚାଲନ୍ତୁ, ସେଇଟା ଖାଇଲା ବେଳେ ସେୟାର କରୁଛି। ହଲ୍ ଡେ ତ ଫ୍ରେଣ୍ଡସ୍, ଯେମିତିକି କହିଥିଲି, କିଛି ରିଚୁଆଲ୍ସ ଅଛି ଆମର। ହଲ୍ ଡେ ସେମିତି କିଛି ନାହିଁ, ଖାଲି ଖାଇ ପିଇକି ରେଷ୍ଟ ନେବାର ଅଛି। ଇଭିନିଂ ଟାଇମ୍ରେ ସବୁ ଅଛି। ଆଉ ଯେତେବେଳେ ଯାହା ହେବ, ଆପଣମାନଙ୍କ ସହିତ ସିଓର ସେୟାର କରିବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦହିବରା ଯେଉଁ କହିଥିଲି ରଖା ହେଇଥିଲା, ତ ଦେଖିପାରିବେ ଅଧା ଆମେ ଖାଇ ସାରି ଦେଇଛୁ ଆଉ ଅଧା ଅଛି। ତ ଏଇଟାକୁ ଟିକେ ଖାଇ ନେବା। ଲଞ୍ଚ ଟାଇମ୍ ତ ହେଇନି, ଲଞ୍ଚ ଟାଇମ୍ ହେଲେ ଲଞ୍ଚ କରିବା। ଆଉ ତ ଦେଖିପାରିବେ ଏଇଠି ପୁରା ସିମ୍ପଲ୍ ସିମ୍ପଲ୍। ଗୁଗଲି ଖାଇବ ତ ସେଥିପାଇଁ ଟିକେ କହିକି ଟିକେ ସାଦା ବାଲା ଆଣିଥିଲି। ବେଶୀ କିଛି ସ୍ପାଇସେସ୍ ୟା ଦେହରେ ଆଡ଼୍ ହେଇନି। ତ ଦେଖିପାରିବେ ମ୍ୟାମ୍। ତ ଫ୍ରେଣ୍ଡ, ଶୋଇ ତ ହେଲାନି। ଏବେ ଗୁଗଲିର ଡ୍ରେସ୍ ଲେଟ୍ରେ ସେ ଗାଧେଇଥିଲା, ତ ଧୋଇକି ଶୁଖେଇଥିଲି। ମୌସମ ତ ଦେଖିପାରୁଥିବେ ହାଲକା ଅଛି, ବର୍ଷା ଅଳ୍ପ ଅଳ୍ପ ହେଲାଣି। ତ ଡ୍ରେସ୍ ଗୁଡ଼ା ନେଇଯିବି ଉପରକୁ ପଳେଇ ଆସିଲେ। ଗୁଗଲି ତ ସେଇଭଳିଆ ହିଁ ହେଉଛି, କ'ଣ କରାଯିବ, କିଛି କଥା ନାହିଁ। ଚାଲନ୍ତୁ, ଡ୍ରେସ୍ ଗୁଡ଼ାକ ଧରିକି ଆକୁ ପଳେଇବା। ଆଉ ଆମେ ତ ଫ୍ରେଣ୍ଡସ୍ 1:30 ପାଖାପାଖି ଶୋଇଲୁ। କ'ଣ ପାଇଁ ନା ଗୁଗଲି ତା ପୂର୍ବରୁ ସପୋର୍ଟ କରିନଥିଲା। ଆଉ 3:30 ହେଇଯାଇଥିଲା ଉଠିଲା ବେଳକୁ। ତ ଲଞ୍ଚ କରିନେଇଥିଲୁ ସେଇ ଟାଇମ୍ରେ ମା ଝିଅ। ଗୁଗଲି ଲଞ୍ଚ କଲା ପରେ ବାହାରେ ତାର ବୁଲାବୁଲି କରୁଛି। ମୌସମ ତ ଆଜି ବହୁତ ହି ଭଲ ଦେଇଛି। ଆଉ ମୁଁ ଘର ଦ୍ୱାର ସବୁ କ୍ଲିନ୍ କରିସାରିଲିଣି। ତ ୟାରି ଭିତରେ ବାପା ତାଙ୍କର ମାନେ ଫାଷ୍ଟ ଯେଉଁ ରିଚୁଆଲ୍ସ ଆମର ଅଛି, ତ ଚାଲନ୍ତୁ ଦେଖିବା କ'ଣ ଅଛି ଆଉ କ'ଣ କରାହେଇଛି। ଏଗୁଡ଼ା ହେଉଛି ତୋରଣ। ତ ଏଇଟା ଆମର ଟଙ୍ଗା ହେଇଛି। ସେଇଠି ଦେଖିପାରିବେ ତାଙ୍କର ଫୁଲ ଦେଇଛନ୍ତି, ମାନେ ଲିମ୍ବ ଡାଳ, ଆମ୍ବ ଡାଳ, ଫୁଲ ଏଇ ଟାଇପ୍ର ସଜାଯାଏ। ତ ଏଇଠି ଫୁଲ ଆଡ଼୍ ହେଇଛି, ବଟ୍ ଆମର ଏଇଠି ଯେଉଁ ଦେଇଛନ୍ତି ଏଥିରେ ଫୁଲ ଆଡ଼୍ ହେଇନି। ଏବେ ଆସିକି ଟାଇମ୍ ହେଲାଣି 8ଟା ପାଖାପାଖି ରାତି। ତ ମାଙ୍କର ଶୋଭାଯାତ୍ରା ମାନେ ଆରମ୍ଭ ହେଇଯାଇଛି। ତ ଆମେ ତ ଯାଉଛୁ ଦେଖିବା ପାଇଁ। ଆଉ ସେଇଠି କ'ଣ ହେଲା କ'ଣ ନାହିଁ, ଆଉ ଆଗ ରିଚୁଆଲ୍ସ କ'ଣ ଅଛି କ'ଣ ନାହିଁ, ଦେଖିବା ପାଇଁ ଦେଖନ୍ତୁ ନେକ୍ସଟ ଭିଡ଼ିଓ। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।